ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଧବାର ଅଛି। ମୁଁ ଆପଣମାନଙ୍କ ପାଇଁ ଭଲ ରେସିପି ଗୋଟେ ଆଣିଛି। ଆସନ୍ତୁ ଦେଖିବା କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ପାଇଁ ଆମର କ'ଣ ସାମଗ୍ରୀ ଜିନିଷ ନିଆଯାଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଠିକ୍ କଙ୍କଡ଼ା କେଜି ନେଇଛି। ତା ସାଙ୍ଗକୁ ଆମର ମସଲା, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଆଳୁ, ତା ସାଙ୍ଗକୁ ପିଆଜ, କିଛି ଟମାଟର, ଆଉ ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ମେଥି ପତ୍ର, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସାଙ୍ଗକୁ ଚିକେନ୍ ମସଲା, ତା ସାଙ୍ଗେ ଡାଲଚିନି ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ଚିନି। ଆଉ ଦେଖନ୍ତୁ, ଆମର ଯେଉଁ କଙ୍କଡ଼ା ମାନେ ଗୋଡ଼ ବଟା ହେଇକି ଛେନା ଟାଇପ୍ର ଗୋଟେ ଜିନିଷଟା ବାହାରେ, ହେଇ ଛେନା ବସିଛି, ଆଉ ଟିକେ ସେ ବାହାରିବ। ଖାସ୍ କରିକି କଙ୍କଡ଼ା ଝୋଳଟି ଆମ ମା' ବନଉଛନ୍ତି। ତାଙ୍କ ହାତରେ କଙ୍କଡ଼ା ଝୋଳ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଛେନା ଧୀରେ ଧୀରେ ହେଇ ଆସୁଛି। ଏବେ ପାଣି ଗଳା ହେବ। ଗଳା ହେଲେ ଛେନାଟା ପୁରା ଠିକ୍ସେ ବାହାରିବ। ଦେଖନ୍ତୁ, ଆମର ଛେନାଟା ବାହାରି ଯାଇଛି। ତାପରେ ଆମର କଙ୍କଡ଼ା ପକାଇବା। ଦେଖନ୍ତୁ, ଛେନା ଦେହରେ ଆମର କଙ୍କଡ଼ା ପଡ଼ିଯାଇଛି। ତା ସାଙ୍ଗକୁ ହଳଦୀ ଟିକେ ଆଉ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ କଙ୍କଡ଼ା ଟିକେ ଏଇନା ଭାଜିବା। ଦେଖନ୍ତୁ, ଆମ କଙ୍କଡ଼ା ଭଜାଟି ଠିକ୍ସେ ହେଇଯାଇଛି। କାଢ଼ିଦେବା ତାକୁ। ତେଲଟି ଗରମ ହେଇଯାଇଛି। ଦେଖନ୍ତୁ, ଚିନି ବି ତାତି ଆସିଲାନି। ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ଆମର ପିଆଜଟି ହେଇଯାଇଛି। ତା ସାଙ୍ଗେ ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲି, ତାକୁ ପକାଇଦେଲେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ସବୁ କିଛି ମସଲା ପଡ଼ିଗଲା। ଜିରା ପାଉଡ଼ର ଆଉ ଧନିଆ।